ଆଜ୍ଞା ଟିକେ ଦୂରକୁ ଯିବେ ବାବା, ମାତ୍ର ସେଇଠି ଟିକେ ମୋତେ ସେ ଲୋକମାନଙ୍କୁ ଆଜ୍ଞା ବହୁତ ଶ୍ରଦ୍ଧା। ଏ ଯୋଉ ଆମର ନିୟମଗିରି ପାହାଡ଼ ନାହିଁ ଇଏ, ସେଇଠି ଟିକେ ଯିବାର, ଚାଲୁନାହାନ୍ତି। ସୁନ୍ଦରିଆ ହେଇଯିବା ଜାଗା ଗୁଡାକ, ଶାନ୍ତ ପରିବେଶ, ନୋ କେ ନୋ ପେ ପେ, ନୋ ଘର ଘର ନୋ ଫର ଫର, ଶାନ୍ତ ପରିବେଶ ଆଜ୍ଞା। ସେଇଠିକାର ପରିବେଶ ଯେମିତି ଶାନ୍ତ, ସେଇଠିକାର ଲୋକମାନେ ବି ସେତିକି ଶାନ୍ତ, ଆଉ ସେଠିକାର ଲୋକମାନେ ବି ସେତିକି ନିଷ୍କପଟିଆ, ସେମାନେ କିଛି ବୁଝିପାରନ୍ତିନି। କିନ୍ତୁ ଆମର ତାଙ୍କ ଉପରେ ଥିବା ଯୋଉ ଅଫିସର ମାନେ ସବୁ ଅଛନ୍ତି, ସେମାନେ ସେତିକି କପଟିଆ, ସେତିକି ସ୍ୱାର୍ଥପର, ତାଙ୍କ ବିଷୟରେ ଯେତେ କହିବି ବି ସେତିକି କମ୍ ଲାଗିବ। ଆଉ ସେଇ ଗରିବ ଲୋକ, ସେଇ ଆଦିବାସୀ ମାନଙ୍କର ସ୍ୱାର୍ଥ ବୁଝିବା ପାଇଁ ଯୋଉ ସ୍ୱାର୍ଥପର ଲୋକମାନେ ଅଛନ୍ତି, ମାନେ ସେମାନଙ୍କର ଭଲମନ୍ଦ ବୁଝିବେ, ସେମାନେ କେମିତି ଡେଭଲପ୍ କରିବେ, ଯୋଉ ସଙ୍ଘ କରିକି ଅଛନ୍ତି ମୋ ଭାଷାରେ ସ୍ୱାର୍ଥପର ଲୋକମାନେ, ସେଇମାନେ କେମିତି ଏ ଗରିବ ଆଦିବାସୀ ମାନଙ୍କୁ ଷ୍ଟ୍ର ପକେଇ ଶୋଷିଛନ୍ତି ଆଉ ମିଛ ତଥ୍ୟ ଦେଇଛନ୍ତି, ସେଇଟା ଆଜି ଖାଲି ଦେଖିବେ। ଆଜ୍ଞା ଏଇଠିକାର ଲୋକମାନେ ବହୁତ ନିରୀହ ଆଜ୍ଞା, ଆଉ କୋଭିଡ ଟାଇମ୍ରେ ମାତ୍ର ବାହାରକୁ ଯାଇଥିବା ତାଙ୍କ ଘରର ଲୋକମାନେ, ଯେଉଁମାନେ ଦାଦନ ଖଟିବାକୁ ବାହାରକୁ ଯାଇଛନ୍ତି, ଏଇମାନେ କ'ଣ କରିଛନ୍ତି, ସେମାନଙ୍କ ନାଁରେ ଭୁଲ ତଥ୍ୟ ଆଜ୍ଞା ଦେଇଛନ୍ତି। କେମିତି ଦେଇଛନ୍ତି, କହିଛନ୍ତି କି 18 ଜଣ ଲୋକକୁ ଆମେ ଦାଦନ ଖଟିବାକୁ ଯାଇଥିଲେ, ତାଙ୍କେ ମାତ୍ର ବାଉଡ଼େଇ ଆଣିଛୁ ଘରକୁ, ହେଲେ ସେଇଥିରୁ ମାତ୍ର 2 ଲୋକ ଆଇଛନ୍ତି, ଆଉ ଲୋକ ତକ କୁଆଡ଼େ ଗଲେ, ସେମାନେ ଆକା ଆସିନାହାନ୍ତି, ତୁଚ୍ଛା ମିଛ କଥା କହିକି ତା ରିପୋର୍ଟ ଦେଇଦେଇଛନ୍ତି। ହେଲେ ଆଉ ଜଣେ ଭାଇନା କ'ଣ କରିଛନ୍ତି, RTR ତଥ୍ୟରେ ସେଇ ସବୁଗୁଡ଼ାକ ବାହାର କରିକି ଏମାନଙ୍କ ମୁହଁରେ ପନିକି ବଜେଇ ଦେଇଛନ୍ତି। ସେ ଭାଇନା କ'ଣ କହୁଛନ୍ତି ଶୁଣନ୍ତୁ। କୋଭିଡ ମ୍ୟାନେଜମେଣ୍ଟ ଉପରେ DKDA ଚାଟିଗୁଣା ଓକିଲ ଉପରେ ମୁଁ ଗୋଟେ RTR ରିକ୍ୱେଷ୍ଟ କରିଥିଲି, ତାଙ୍କେ ଯାହା କମ୍ପ୍ଲାଏ କରିଛନ୍ତି ସେ ଡେଟା ସହିତ ଆମ ଷ୍ଟେଟ୍ ଓକିଲ ଉପରେ ଡେଟା ସମ୍ପୂର୍ଣ୍ଣ ରୂପେ କଣ୍ଟ୍ରାଡିକ୍ଟ କରୁଛି, ମିସ୍ମ୍ୟାଚ୍ ହେଉଛି, ମାନେ ୟାଙ୍କ 2 ଜଣଙ୍କ ଡେଟା ମଧ୍ୟରେ କୌଣସି ପ୍ରକାର ସାମଞ୍ଜସ୍ୟ ରହୁନାହିଁ। ଏଥିରୁ ଜଣାପଡ଼ୁଛି ଯେ ବହୁତ ଗୁଡ଼ିଏ ଅନିୟମିତତା ହେଇଛି। ଡଙ୍ଗରିଆ ଉନ୍ନୟନ ସଂସ୍ଥା DKDA ଏତେ ଗାଲୁଆ କାମ କରିକି ଏ ଲୋକମାନଙ୍କୁ ଏତିକି ହୀନସ୍ଥା କରିଛି। ଆରେ ଭାଇ, ସରକାର ତ ଆପଣଙ୍କୁ କହିଛନ୍ତି ଏଇମାନଙ୍କ ଉପରେ ସ୍ପେଶାଲ ଧ୍ୟାନ ଦେବା ପାଇଁ, ସେଥିପାଇଁ ଆପଣ ସଂଘ ଗଢ଼ିଛନ୍ତି। ଏ ସଂଘଟା କ'ଣ ଗଢ଼ିଛନ୍ତି, ନିଜ ସ୍ୱାର୍ଥ ପାଇଁ? ଆଉ 18 ଜଣ ଲୋକ କ'ଣ ପାଇଁ ସେଟାର ଦେଖେଛ? 2 ଲୋକ ତ ଆଇଛନ୍ତି, ଆଉ ଅନ୍ୟ ଲୋକମାନେ କୁଆଡ଼େ ଗଲେ ତାର ପତ୍ତାବତା ନାହିଁ। ଆଉ ସେଥିର ମିଛ ତଥ୍ୟ ଦେଇକି ଏ ଗରିବ ଲୋକମାନଙ୍କୁ, ଯେଉଁମାନେ କିଛି ବୁଝନ୍ତିନି ପଲିଟିକ୍ସ ବୋଇଲେ କ'ଣ ବୁଝନ୍ତିନି, ତାଙ୍କ ନାଁରେ ତୁମେ ପଇସା ଖାଉଛ, ତୁମର ପଇସା ହଜମ ହବନି ରେ, ମରିକି ଘାସ ଉଠିଯିବ। ଏ ଗରିବ ଲୋକମାନେ ଆଉ ନିରୀହ ଲୋକମାନଙ୍କର ପଇସା ତୁମେ ଖାଉଛ, ହେଡ଼େ ଆଉ ଜଣେ ଭାଇ ନାଇଁ କ'ଣ କହିଲେଣି ଶୁଣନ୍ତୁ। ନିଶ୍ଚିତ ଭାବରେ ସନ୍ଦେହ ହେଉଛି, କାରଣ ଡାଲମେକୁ ଗାଲାଇ ବେଳେ ଜଣାପଡ଼ୁଛି ଯେ ସେ ଅର୍ଥକୁ କେଉଁ ପ୍ରକାର ୟୁଜ୍ କରୁଛନ୍ତି ତାହାର ସ୍ପଷ୍ଟୀକରଣ କରୁନାହାନ୍ତି, ନା ଅଡିଟ୍ ମଧ୍ୟ ଦେଉନାହାନ୍ତି। ତ ଆମେ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ ଯେ DKDA ଚାଟିକଣା ଯାହା ତଥ୍ୟ ଦେଉଛି ଅଡିଟ୍ ମାଧ୍ୟମରେ ସର୍ବସାଧାରଣ ପ୍ରକାଶ କରନ୍ତୁ, ନଚେତ୍ ଆମେ ନିଶ୍ଚିତ ଭାବେ ଜିଲ୍ଲାପାଳଙ୍କୁ ଅବଗତ କରାଇବୁ। ତା ସହିତ ଯଦି ଆମେ ସନ୍ତୁଷ୍ଟ ଉତ୍ତର ନ ପାଇଲୁ, ଚାଟିକଣା DKDAକୁ ମଧ୍ୟ ଘେରାଉ କରିବାକୁ ଭାରତୀୟ ଜନତା ଯୁବ ମୋର୍ଚ୍ଚା ପ୍ରସ୍ତୁତ ହେବ। ଉତ୍ତର ଦେବେ ନା ଚୋପାଟା ଦେବେ, କିଛି ଦେବେନି। କ'ଣ ପାଇଁ ସେ ଖର୍ଚ୍ଚ ହିଁ କରିନଥିବେ, ନିଜ ପାଇଁ ଖର୍ଚ୍ଚ କରିଥିବେ, ନିଜର ମାଇଗଣାର ଲିପଷ୍ଟିକ୍ କାଜଲ କିଣିବାରେ ଖର୍ଚ୍ଚ କରିଥିବେ, ସେ ତାର କ'ଣ ବିଲ୍ ଦେବେ ଆପଣଙ୍କୁ? ଏ ଡଙ୍ଗରିଆ ଲୋକମାନେ ଖାଇଲେ କି ବଞ୍ଚିଲେ କି କୁଆଡ଼େ ଗଲେ ଏତା କଲେ, ତାଙ୍କ କିଛି ଫରକ ପଡ଼ୁନି କି ତାଙ୍କ ଆଖିରେ ଏମାନେ ମଣିଷରେ ବୋଧେ ଗଡ଼ ନୁହନ୍ତି ଆଜ୍ଞା। ଯେଉଁ ଲୋକମାନେ 18 ଜଣ ବାପସ ଆସିଛନ୍ତି ବୋଲି ଲିଷ୍ଟ ଦେଇପାରୁଛନ୍ତି, ଯେଉଁଠି 2 ଲୋକ ଆକା ଆସିଛନ୍ତି, ଏମାନେ କେତେ ଡେଞ୍ଜର ଲୋକ ଆକା ଭାବନ୍ତୁ। ଆଉ ଏମାନେ ଟଙ୍କାର ହିସାବ ଦେବେ, ଚୋପା ଦେବେ, କିଛି ଦେବେନି। ଆଦିବାସୀମାନଙ୍କୁ ଏମାନେ କେତେ ଦିନ ଏମିତି ଶୋଷିବେ, ଆଉ କେତେ ଦିନ ଆମ ସରକାର ଆଖିରେ ପଟି ବାନ୍ଧି କାନରେ ତୁଳା ଲଗେଇକି ଏମିତି ବସିବେ, ସେଇଟା ଖାଲି ଦେଖିବାକୁ ବାକି ରହିଲା। ହେଲେ ଆଜ୍ଞା, ସମୟ ବଦଳୁଛି, ଆଉ ଆଜିକାଲି ଲାଟେଷ୍ଟ ଦୁନିଆରେ ଆପଣମାନଙ୍କ ପର୍ଦ୍ଦାଫାସ୍ କରିବା ପାଇଁ ଏମିତି ବଡ଼ ବଡ଼ ଲୋକମାନେ ନିଶ୍ଚିନ୍ତ ସାମ୍ନାକୁ ଆସିବେ, ଆଉ ଆସିଲେ ଏବେ ଆଗକୁ ଖାଲି ଦେଖାଯାଉ ଯେ ସରକାର ଏଇ ବାବଦରେ କି ପଦକ୍ଷେପ ନେଉଛନ୍ତି।